ଏବେ ଏବେ ସାମ୍ନାକୁ ଆସୁଛି ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖୁବ୍ ଶୀଘ୍ର ୱାର୍କ ଅର୍ଡ଼ର ପ୍ରସ୍ତୁତ କରାଯିବ ଏବଂ ପ୍ରଥମ କିସ୍ତି ଆକାରରେ ସମସ୍ତ ଆକାଉଣ୍ଟକୁ ଡାଇରେକ୍ଟଲି ଡେବିଟ୍ ମାଧ୍ୟମରେ 20,000 ଟଙ୍କା ଆସିବ। ତ ଫ୍ରେଣ୍ଡ, କେଉଁମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡେବିଟ୍ ମାଧ୍ୟମରେ ପ୍ରଥମ କିସ୍ତି ଆକାରରେ 20,000 ଟଙ୍କା ଆସୁଛି ଅଲ୍ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବି। ଯଦି ଆମ ଚ୍ୟାନେଲର ଭିଡ଼ିଓ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଏବେ ସାମ୍ନାକୁ ଆସୁଛି ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ଯେଉଁମାନେ ଏପର୍ଯ୍ୟନ୍ତ କୌଣସି ଘର ପାଇନାହାନ୍ତି ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଘର। ସେଥିପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି ଓ ଖୁବ୍ ଶୀଘ୍ର ଏହାର ୱାର୍କ ଅର୍ଡ଼ର ପ୍ରସ୍ତୁତ ହେବାକୁ ଯାଉଛି। ଆପଣଙ୍କ ୱାର୍କ ଅର୍ଡ଼ର ଖୁବ୍ ଶୀଘ୍ର ପ୍ରସ୍ତୁତ କରି ଆପଣଙ୍କ ଆକାଉଣ୍ଟକୁ ଡେବିଟ୍ ମାଧ୍ୟମରେ ପ୍ରଥମ କିସ୍ତି ଆକାରରେ 20,000 ଟଙ୍କା ଡାଇରେକ୍ଟଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କ୍ଷେତ୍ରରେ 20,000 ଟଙ୍କା ପଠାଇ ଦିଆଯିବ। ତ ଏ ନେଇ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କେଉଁମାନଙ୍କୁ ଦିଆଯିବ ପ୍ରଥମ କିସ୍ତି ଆକାରରେ 20,000 ଟଙ୍କା? ତ ଆପଣମାନେ କେମିତି ଚେକ୍ କରିପାରିବେ? ତ ଡାଇରେକ୍ଟଲି ଆପଣମାନେ ଅଫିସିଆଲି ୱେବସାଇଟ୍ ଭିଜିଟ୍ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲି ୱେବସାଇଟ୍ କିମ୍ବା ବିଜୁ ପକ୍କା ଘର ଯୋଜନାର ଅଫିସିଆଲି ୱେବସାଇଟ୍ ଭିଜିଟ୍ କରି ଆପଣମାନେ ନିଜ ନିଜର ନାମ ଚେକ୍ କରିପାରିବେ। ଯଦି ଫ୍ରେଣ୍ଡ ଆପଣଙ୍କର ନୂତନ ଲିଷ୍ଟରେ ନାଁ ରହିଛି ତେବେ ଆପଣଙ୍କୁ ଡିପିଟି ମାଧ୍ୟମରେ ପ୍ରଥମ କିସ୍ତି ଆକାରରେ 20,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ଏନେଇ କୌଣସି ତଥ୍ୟ ଅଫିସିଆଲି ୱେବସାଇଟ୍ରେ ଲୋଡ଼ ହୋଇନାହିଁ। ଏବେ ସୁଦ୍ଧା ସର୍ଭେ କାର୍ଯ୍ୟ ଚାଲିଛି। ଖୁବ୍ ଶୀଘ୍ର ସର୍ଭେ କାର୍ଯ୍ୟ ଶେଷ କରି ଖୁବ୍ ଶୀଘ୍ର ୱାର୍କ ଅର୍ଡ଼ର ପ୍ରସ୍ତୁତ କରି ଏହି ଜୁନ୍ ମାସରେ ହିଁ ଆପଣଙ୍କ ୱାର୍କ ଅର୍ଡ଼ରଟି ପ୍ରସ୍ତୁତ ହୋଇଯିବ ଏବଂ ଆପଣଙ୍କୁ ଜୁନ୍ ମାସରେ ହିଁ ଡେବିଟ୍ ମାଧ୍ୟମରେ ପ୍ରଥମ କିସ୍ତି ଆଧାରରେ 20,000 ଟଙ୍କା ଆସିଯିବ। ତ ଫ୍ରେଣ୍ଡ, ଏମିତି ନୂଆ ନୂଆ ପ୍ରଧାନମନ୍ତ୍ରୀ କିମ୍ବା ବିଜୁ ପକ୍କା ଘର ଯୋଜନାର ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।